ହେଲା ଏଇ ସାଙ୍ଗମାନେ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ମୋର ସାଲାରୀ ଢୁକିଛି ହେଲା, ମାନେ ସାଲାରୀ ଢୁକୁନି, ମାନେ କେମିତି ଖର୍ଚ୍ଚ କରିବ ସବୁ ଲାଇନ୍ ଧରି ଠିଆ ଦେଖ। ସେଠି ଜଣେ ଛିଡ଼ା ହେଇଛି, ଏଠି ଜଣେ ଛିଡ଼ା ହେଇଛି, ବୁଝିଲ ତ? ମାନେ ଆସିକି ପହଞ୍ଚି ଯାଇଛୁ। ତ ଭିତରକୁ ବର୍ତ୍ତମାନ ଭିତରକୁ ଆମେ ଯାଉଛୁ, ଟିକେ କରିବୁ ଆଉ ସାଲାରୀ ଆସିକି ଟିକେ ଖର୍ଚ୍ଚ କରିବୁ ପଛେ। ଭାରି ଲାଗୁଛି ପଇସା ରହିଲାକୁ, ସେଇଟା ଟିକେ ଆସିବୁ, ପଇସା ଆସିବ ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଛୁ। ସାଙ୍ଗମାନେ ଦେଖିପାରୁଥିବେ ଆସିକି ଭିତରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସଉଦା ଦୋକାନ ଆମେ ବସିଛୁ ଆଗେ, ତାପରେ ଭାବିପାରୁଥିବେ ଆପଣମାନେ କେଉଁଠି ବସିବା ଆଉ ଆପଣମାନେ। ଆମେ ଆସି ବର୍ତ୍ତମାନ କେଉଁଠି ବସିଛୁ, ସେଠି ଦୁଇ ଜଣ ଘୁରୁଛି, ମୁଁ ଏଠି ଘୁରୁଛି, ଇଏ ମସ୍ତିରେ ପୁରା ଅଛି ପୁରା। ସାଙ୍ଗମାନେ ଆମର ସପିଂ ବର୍ତ୍ତମାନ ସରିଛି, ସପିଂ ସରିଲା। ତ ଏବେ ଆମେ ରୁମକୁ ପ୍ରସ୍ଥାନ କରିବା। ଯାହା ଦେଖ ସବୁ ବର୍ଷାରେ ନେବାକୁ ଆସିଛି ଗଦି। ଆମ ପୁରୁଣା ଗଦିଟା ଖରାପ ହେଇଯାଇଥିଲା ତ ଆଜି ନୂଆ ଗଦି ନେବାକୁ ଆସିଥିଲି। ଏ ଦେଖନ୍ତୁ ସେଠି ଜଣେ ଦେଖନ୍ତୁ, ଏଠି ଜଣେ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆପଣମାନେ ଆମର ହାଲତ କେମିତି ଚାଲିଛି। ଏବେ ପୁରା ବର୍ଷା ଚାଲିଛି, ଦେଖନ୍ତୁ ଏବେ ହାଲତ ଆମର କେମିତି ଚାଲିଛି। ମାନେ କେବେ ବି ଏମିତି ଫିଲ୍ କରିନଥିବ। ଫିଲ୍ଟା ଭଲ ଲାଗୁଛି କିନ୍ତୁ ପଛ ଆଡ଼ୁ ଫାଟି ହେଉଛି। ଦେଖିପାରୁଥିବ ପୁଣି ସେଇ ଗାଡ଼ିରେ 3 ଜଣ ହେଲା। ଏ ଦେଖ ଏ ହାଲତ, ଏ ଦେଖିପାରୁଥିବେ ଦେଖିପାରୁଥିବେ ଆମର ହାଲତ ବହୁତ ଖରାପ, ପୁରା ପୁରା ଭିଜି ଯାଇଛୁ। ସବୁ ନୂଆ ଯେଉଁ ଇଏଟାକି ନେଇକି ଆସିଲୁ, ପାଣି ଫାଣି ଢୁକେଇକି ଏକା କରିଦେଇଛି। ମତେ କହିଲେ ନା କିଛି ହବନି, ଦେଖନ୍ତୁ ନାଇଁ ଫ୍ୟାସନ୍ କିନ୍ତୁ ନ ଯାଉ, ବର୍ଷାରେ ପଛ ଆଡ଼କୁ ଚାଲିଯାଉ କିନ୍ତୁ ଫ୍ୟାସନ୍ ନ ଯିବା ଦରକାର। ତ ଆଜିକା ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ହର ହର ମହାଦେବ। ପୁଣି ଆଉ ଥରେ ଆସିବି ଆପଣଙ୍କ ପାଖକୁ ନୂଆ ଭିଡ଼ିଓ ନେଇକି, ଛୋଟ ବ୍ଲଗ୍ ଦେଇକି ଆସିବି ଆପଣମାନଙ୍କୁ। ଏଇଠି ଶେଷ କରୁଛି ଆଜିକା ପାଇଁ ବ୍ଲଗ୍। ଗୁଡ୍ ନାଇଟ୍, ସି ୟୁ, ଜୟ ଜଗନ୍ନାଥ, ହର ହର ମହାଦେବ।